କୁନ୍ଦୁଲି ପୀଡ଼ିତା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଜି ତାଙ୍କୁ ଜୟପୁର ମେଡିକାଲରୁ ଡିସ୍ଚାର୍ଜ କରାଯାଇଛି। କୋରାପୁଟ ମେଡିକାଲରୁ ଡିସ୍ଚାର୍ଜ ହେବାର ଦିନକ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଶନିବାର ତାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଜୟପୁର ଏସ୍ଡିଏମ୍ଓ କହିବା ପରେ ତାଙ୍କୁ ଡିସ୍ଚାର୍ଜ କରାଯାଇଛି। ଡିସ୍ଚାର୍ଜ ପରେ ପୀଡ଼ିତାଙ୍କୁ ସିଡବ୍ଲ୍ୟୁସିର ପାଞ୍ଚଜଣିଆ ଟିମ୍ କୋରାପୁଟ ନେଇଛନ୍ତି। ତାଙ୍କ ସହ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି। ସନ୍ଧ୍ୟାରେ ପରିବାର ଲୋକଙ୍କ ସହ ଆଲୋଚନା ପରେ ପୀଡ଼ିତା ଗାଁକୁ ଯିବେ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ବାସନ୍ତ ଭୟରେ ଗାଁକୁ ଫେରିବାକୁ ଚାହୁଁନାହାନ୍ତି ପୀଡ଼ିତା। ଯଦି ସେ ଗାଁକୁ ନ ଫେରିବେ ତେବେ ତାଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯିବ। ଅନ୍ୟପଟେ ଘଟଣାର 20 ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ବର୍ତ୍ତମାନ ପୀଡ଼ିତାଙ୍କର କୁନ୍ଦୁଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ପୁରା ସ୍ଥିର ଅଛି। କୌଣସି ପ୍ରକାର ତାର ଇନ୍ଭେଷ୍ଟିଗେସନ ସବୁ କରାହେଲା। ତାର କୌଣସି ଚେଷ୍ଟ ଏକ୍ସ ଠିକ୍ ଅଛି। ଆଉ ବ୍ଲଡ଼ର ଭିଡିଆରଏଲ ସିରମ କ୍ରିଏଟିନିନ ଆଉ ସବୁ ପାରାମିଟର ବ୍ଲଡ଼ ସୁଗାର ଏଭ୍ରିଥିଙ୍ଗ ସବୁ କିଛି ନର୍ମାଲ ଆସିଛି। ପେସେଣ୍ଟ ପୁରା କିଛି ତ ରୋଗ ନାହିଁ। ହଁ, ଡିସ୍ଚାର୍ଜ ହେଇଗଲାଣି। ପୀଡ଼ିତ ଅବସ୍ଥା ଭଲ ଅଛି। ଏବେ ଚାଇଲ୍ଡ ୱେଲଫେୟାର କମିଟି ଡିସାଇଡ୍ କରିବ ଯେ ସେ କୋଉଠି ରହିବ, ସେଟା ଚାଇଲ୍ଡ ୱେଲଫେୟାର କମିଟି ଡିସାଇଡ୍ କଲା ପରେ ଜଣାପଡ଼ିବ। ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ପୀଡ଼ିତା ଜଣକ ଡିସ୍ଚାର୍ଜ ହୋଇଯାଇଛନ୍ତି ଏବଂ ଯାହା ସୂଚନା ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଛି। ତେବେ ଏହା ପରେ ସେ କେଉଁଠିକୁ ଯିବେ ବା କେଉଁଠି ରହିବେ ସେ ସମ୍ପର୍କରେ କିଛି ସୂଚନା ହସ୍ତଗତ ହେଲାଣି? ଦେଖନ୍ତୁ ମଧୁ, ଆକୁ ନେଇକି ଦେଖନ୍ତୁ ଏବେ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଆଜି ଶ୍ରୀକୃଷ୍ଣର ଯୋଉ 5 ଜଣିଆ ଟିମ୍ ଆସିଲେ, ତାଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆସିଲେ, ଏପରିକି କୋରାପୁଟର ଯିଏ ଅତିରିକ୍ତ ଏସ୍ପି ରହିଛନ୍ତି ଝିଅ ରାଉ, ସେ ମଧ୍ୟ ଆସିଲେ ଜୟପୁର ଡାକ୍ତରଖାନା ଆସିକି ପୀଡ଼ିତା ସହିତ ଆଲୋଚନା କଲେ। କିନ୍ତୁ ସମସ୍ୟା ରହୁଛି, ଦେଖନ୍ତୁ ଯେହେତୁ ପୀଡ଼ିତା ରାଜି ହଉଛି, ନିଜ ଗାଁକୁ ଯିବା ପାଇଁ ରାଜି ହଉଛି, କିନ୍ତୁ ଯାହା ଖବର ଆସୁଛି, ଯାହା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ କହିଥିଲେ, ତାଙ୍କ ଖୁଡ଼ି ଟିକେ ଯାହାକି ସେ ଆପତ୍ତି କରୁଛନ୍ତି ଯେ ଗାଁକୁ ଗଲେ ଅସୁବିଧା ହବ, ବାସନ୍ଦ ଭୟ ଗୋଟେ ରହୁଛି। ଯାହାକି ପୀଡ଼ିତା ମଧ୍ୟ ସିଧାସଳଖ ଭାବେ ବୟାନ ରଖୁଛି ଯେ ଗାଁରେ ଯେହେତୁ ତାର ଜେଜେ ମା ସହିତ ସାନ ଭାଇ ଅଛନ୍ତି, ଗାଁର କିଛି ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପୀଡ଼ିତା ଯୋଗୁଁ ହିଁ ଗାଁ ବଦନାମ ହେଲା। ତା ସହିତ 4 ଜଣ ଯୋଉ ନାବାଳକ, ଯାହାକୁ ନେଇକି ପୋଲିସ ପଚରା ଉଚରା କରିଥିଲା, ତେଣୁ ସେମାନଙ୍କୁ ମଧ୍ୟ ନେଇକି ପୋଲିସ ହଇରାଣ କଲା। ଯଦି ପୀଡ଼ିତା ଯଦି ଗାଁକୁ ପୁଣି ଥରେ ଆସନ୍ତି, ପୋଲିସ ପୁଣି ଥରେ ଆସିବ, ସେ ନାବାଳକ ମାନଙ୍କୁ ପଚରା ଉଚରା କରିବ। ଯେହେତୁ କେସ୍ ଯେହେତୁ ଚାଲିଛି, ତେଣୁ ପୀଡ଼ିତାକୁ ମଧ୍ୟ ପଚରା ଉଚରା ହବ। ତେଣୁ ଏହି ପ୍ରକାର ଯୋଉ ପୋଲିସ ବାର ବାର ଗାଁକୁ ଆସିବ, ତାକୁ ଟିକେ ସହଜରେ ଗାଁ ଲୋକମାନେ ଟିକେ ଦେଖୁନାହାନ୍ତି। ଏ ନେଇକି ଯେହେତୁ ସେମାନେ ବାର ବାର ତାଙ୍କର ଯୋଉ ରହିଛନ୍ତି ଜେଜେମା ସାନ ଭାଇକୁ ଯେହେତୁ ହଇରାଣ କରୁଥିବା ପୀଡ଼ିତା କହୁଛି, ତେଣୁ ଏହି ସମୟରେ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ଗୋଟେ ଅକଳରେ ପଡିଯାଇଛି, ଗୋଟେ ଦ୍ୱନ୍ଦ୍ୱରେ ପଡିଯାଇଛି। ବର୍ତ୍ତମାନ କ'ଣ କରାଯିବ? ତାଙ୍କର ଯୋଉ ରହିଛି ପୀଡ଼ିତା, ତାଙ୍କର ମା ଆଉ ଯୋଉ ରହିଛନ୍ତି ଭାଇଙ୍କୁ, ତାଙ୍କୁ ଯୋଗାଯୋଗ କରାଯାଇଛି, କିନ୍ତୁ ତାହା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହୁ ଏପର୍ଯ୍ୟନ୍ତ ଯୋଗାଯୋଗ ତାଙ୍କର ହେଇପାରିନି। ତେଣୁ ଯୋଉ ପୀଡ଼ିତା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଡାକ୍ତରୀ ଯେହେତୁ ଟିମ୍ ଯେହେତୁ ରିପୋର୍ଟ ଦେଇସାରିଲେଣି, ତେଣୁ ଡିସ୍ଚାର୍ଜ କରାଯାଇଛି ପୀଡ଼ିତାକୁ। ଏବଂ ପୀଡ଼ିତାକୁ 5 ଜଣିଆ ସିଡବ୍ଲ୍ୟୁସିର ଟିମ୍ ନେଇକି ବର୍ତ୍ତମାନ କୋରାପୁଟ ଯାଇଛନ୍ତି। ହୁଏତ ସନ୍ଧ୍ୟାରେ ପୀଡ଼ିତାଙ୍କର ମା ବାପା ସହିତ ବା ଯେ ରହିଛନ୍ତି ତାଙ୍କ ଭାଇ, ତାଙ୍କୁ ବସିକି ଆଲୋଚନା କରାଯିବ। ଯଦି ପୀଡ଼ିତା ରାଜି ହଉଛି ତାହେଲେ ତାଙ୍କ ଗାଁକୁ ପଠାଯିବ। ଯଦି ଗାଁକୁ ଯଦି ପଠାଯିବା ପାଇଁ ଯଦି ପୀଡ଼ିତା ଯଦି ରାଜି ନ ହୁଏ ବା ତାଙ୍କ ପରିବାର ଯଦି ରାଜି ନ ହୁଏ, ତାହେଲେ ଅନ୍ୟ କୌଣସି ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଯେ ଜଣେ ପୀଡ଼ିତା ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଏହା ପରେ ମଧ୍ୟ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଛି। ଅନେକବାର ପଚରା ଉଚରା ଏହା ମଧ୍ୟ ଚାଲିଛି ହେଉଛି ଏବଂ ବର୍ତ୍ତମାନ ଯାହା ଘଟଣା ସାମ୍ନାକୁ ଆସୁଛି, ଗାଁ ଲୋକମାନେ ବାସନ୍ଦ କରିବା ଭୟ ମଧ୍ୟ ରହୁଛି ପଦ୍ମନାଭ। ତେବେ ଏପଟେ ଯଦି ପୋଲିସ ଏ ସମ୍ପର୍କରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତା ବା କିଛି ଅପରାଧୀଙ୍କ ସମ୍ପର୍କରେ ଖୁଲାସା ହୁଅନ୍ତା, ପର୍ଦ୍ଦାଫାଶ ହୁଅନ୍ତା, କିଛି ମାତ୍ରାରେ ଆଶ୍ୱସ୍ତି ଲାଭ ମଧ୍ୟ ହୁଅନ୍ତା, ନିହାତି ଭାବରେ ମଧୁସିଆ ହେଇପାରିଥାନ୍ତା। ଏ ନେଇକି ଆମେ ଦେଖନ୍ତୁ କୋରାପୁଟ ଯିଏ ରହିଛନ୍ତି ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଅତିରିକ୍ତ ଏସ୍ପି ଯିଏ ଆଜି ଆସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଘଟଣା ଯେହେତୁ ଦେଖନ୍ତୁ ଏଇ ଯୋଉ ସମ୍ବେଦନଶୀଳ ଯେହେତୁ ଘଟଣା, ତେଣୁ କୋଉ ନା କୋଉଠି ପରିବାର ବର୍ଗ ଏବଂ ପୀଡ଼ିତାକୁ କାଉନ୍ସିଲିଂ କରାଯାଉଛି, ସେମାନେ ଗାଁକୁ ପରିବାର ଫେରିଯାଆନ୍ତୁ। ପୀଡ଼ିତା ଯେତେବେଳେ ରାଜି ହଉଛି, କିନ୍ତୁ ତାଙ୍କର ଖୁଡ଼ି ଯେହେତୁ ରାଜି ହଉନଥିଲେ, ଏପରିକି ଯାହା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ପୀଡ଼ିତାର ଖୁଡ଼ିତା ବିରୋଧରେ ମଧ୍ୟ ଗୋଟେ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି। ପୀଡ଼ିତା ତାଙ୍କର ତ ଖୁଡ଼ି ପରେ ପୀଡ଼ିତାକୁ ସେ ଟିକେ ଇଣ୍ଟିଗ୍ରେଟ୍ କରୁଛନ୍ତି ଯେ ତୁ ଯଦି ଗାଁକୁ ଯଦି ଯିବ ତତେ କିଏ ବାହା, ଏପରି ଯେହେତୁ ତାଙ୍କ ଗୋଟେ ମାଇଣ୍ଡ ୱାଶ୍ କରୁଛନ୍ତି, ତେଣୁ ଆଜିଠାରୁ ଖୁଡ଼ିକୁ ମଧ୍ୟ ପୀଡ଼ିତା ସହିତ ମିଶିବା ପାଇଁ ଦିଆଯାଉନି। ଧନ୍ୟବାଦ ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଯେ ସୂଚନା ଦେଉଛନ୍ତି ବର୍ତ୍ତମାନ ପୀଡ଼ିତା ଜଣକ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇସାରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଏହା ପରେ ସେ କେଉଁଠିକୁ ଯିବେ, କେଉଁଠାରେ ରହିବେ, ତାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ।